ଆଜି ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଜଗନ୍ନାଥପୁର ସାଇ ମନ୍ଦିରରେ ଇଏ ହେଉଛି ପ୍ରମୁଖ ମନ୍ଦିର ଅନେକ ଶ୍ରଦ୍ଧାଳୁ ଆସନ୍ତି ଅନେକ ଭକ୍ତ ଆସନ୍ତି ଏବଂ ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର ରହିଛି ଅନେକ ପୂଜାର୍ଚ୍ଚନା ମଧ୍ୟ ଏଠାରେ କରାଯିବ ବର୍ତ୍ତମାନ ଆପଣ ମଙ୍ଗଳ ଆଳତୀର ସିଧା ଦର୍ଶନ ଆପଣମାନେ କରୁଛନ୍ତି ଅ ଯାହା ସ୍ୱତନ୍ତ୍ର ନୀତିକାନ୍ତି ରହିଛି ମନ୍ଦିରରେ ତାହା ସୁଚାରୁ ରୂପେ ସମ୍ପାଦନ କରାଯାଏ ଏବଂ ଗୁରୁବାର ଯେହେତୁ ରହିଛି ମାର୍ଗଶିର ମାସ গোটেই পটে লক্ষ্মীক আৱন কৰা যোৱা সৈতে অন্পটে সাই মন্দিৰৰ স্বতন্ত্ৰ নীতিকা কৰা যায় যেতিবলে গুৰুবাৰ হু অনেক দূৰ দূৰা শ্ৰদ্ধা মানে ছুটি আচ্ছা এই বাবাংৰ অপূৰ্ব কৃপা লাভ কৰিব সকাালৰ পহড খোলা যায় বাংৰ কাকৰা আলতী অনুষ্ঠিত হুৰে যামৰ আলতী ৰ কৰ্পুৰ আলতী এয়া বা বিভিন্ন বেশ করা তাপরে তা বাবাঙ্কর যসাদ প্রসাদ ব্যবস্থা করা যাব য্রদ্ধাড়ে আসবে তা প্রসাদ পাইবে এবং বাবাঙ্কর স্বতন্ত্র মহিমা রয়েছে এই শিড়ি সাই বাবাঙ্কর এবং এখানে অনেক দূর দূরান্ত শ্রদ্ধাড়ু মানে আসতে অনেক যানিযাত্রা অনুষ্ঠিত হুয়ে বিভিন্ন পর্বপরণী মধ্য পালিত হুয়ে এবং পরিচালনা কমিটি গঠন করা যাই যেভাবে ভাবে স্বতন্ত্র নীতিকা বাবাঙ্কর করা যায় তাহলে ই হচ্ছে বাবাঙ্কর পিঠ যেহেতু পাখরে সাই মন্দির না অনেক শ্রদ্ধাড়বাঙ্কর আশীর্বাদ ভিক্ষা করিয়া এবং প্রায়ত গুরুবার হলে অনেক শ্রদ্ধাড়ুক ভিড় জমে বাবাঙ্কর বিভিন্ন ভোগ লাগি হুয়ে এবং করা যায়। যা স্বতন্ত্র নীতিকা রয়েছে গুরুবার হলে তাহা টিকি বড়ি যায় এবং বাবাঙ্কর গুরুবার যেহেতু বারি রয়েছে শ্রদ্ধাড়ু মানে ছুটি আসতে শীত কাকর কু খাতে নকরি শ্রদ্ধাড়ু মানে ছুটি আসতে এবং যেহেতু বর্তমান বাবাঙ্কর মঙ্গলা জারি রয়েছে বাবাঙ্কর সুন্দর মঙ্গলা আপনার মানে দর্শন করুক ইয়ে রি মঙ্গল মঙ্গলা চিত্র ସ୍ୱତନ୍ତ୍ର ନୀତିକାନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ବାବାଙ୍କର ଏହି ପୂଜାର୍ଚ୍ଚନା କରାଯାଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏହି ପୀଠର ଏବଂ ଇଏ ଯେଉଁ ବାବାଙ୍କର ପୀଠ ଶ୍ରଦ୍ଧାଳୁ ମାନଙ୍କର ବିଡ଼ମ୍ବନା ଥାଏ ମନରେ ଯାହା ମାନସିକ ଥାଏ ବାବାଙ୍କୁ କହିଲେ ତାହା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ ଇଏ ହେଉଛି ବାବାଙ୍କର ମହିମା ଏବଂ ବାବାଙ୍କର ଗୁଣଗାନ କରିଥାନ୍ତି ଅନେକ ଶ୍ରଦ୍ଧାଳୁମାନେ ଏବଂ ଦୂର ଦୂରନ୍ତରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ ଏହି ବାବାଙ୍କର ଅପୂର୍ବ କୃପା ଲାଭ କରିବା ପାଇଁ ମଙ୍ଗଳା ଆଳତିର ଯେତେବେଳେ କରାଯାଉଛି ପୂଜା ପଣ୍ଡାରୁଛନ୍ତି ସ୍ୱତନ୍ତ୍ର ନୀତିକାନ୍ତିରେ ଏହି ମଙ୍ଗଳା ଆଳତି ସମ୍ପନ୍ନ କରନ୍ତି ଏବଂ ଏଠି ମଧ୍ୟ ଯେଉଁ ଶ୍ରଦ୍ଧାଳୁ ଆସନ୍ତି ନିଜର ମନ ମାନସିକ ପୂରଣ କରାଯାଇ ପୂରଣ ମଧ୍ୟ ହୋଇଥାଏ ତାହା ସେମାନେ ମନ ମତବ୍ୟକ୍ତ କରନ୍ତି ଏବଂ ବାବାଙ୍କର ଯେଉଁ ମହିମା ରହିଛି ତାହା ସ୍ୱତନ୍ତ୍ର ଅନନ୍ୟ ଏବଂ ବାବାଙ୍କର କୃପା ସ୍ୱତନ୍ତ୍ର ଅନ୍ୟ ଯେହେତୁ ସାଇ ବାବାଙ୍କର ଇଏ ହଉଛି ପ୍ରମୁଖ ମନ୍ଦିର ଏବଂ ସ୍ୱତନ୍ତ୍ର ନୀତିକାନ୍ତିରେ ବାବାଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ଯୋଉ ଅନ୍ନ ପ୍ରସାଦ ଲାଗି ହୁଏ ସନ୍ଧ୍ୟାରେ ଅନେକ ଶ୍ରଦ୍ଧାଳୁ ଆସନ୍ତି ଏବଂ ସନ୍ଧ୍ୟା ଆଳତି ପରେ ବାବାଙ୍କର ଯୋଉ ପ୍ରସାଦ ହେଇଥାଏ ତାକୁ ସର୍ବସମ୍ମୃକ୍ଷରେ ବଣ୍ଟନ କରାଯାଏ ଏବଂ ଅନେକ ଉଲ୍ଲାସର ସହିତ ଶ୍ରଦ୍ଧାଳୁ ମାନେ ବାବାଙ୍କର ସେଇ ପ୍ରସାଦକୁ ପାଇଥାନ୍ତି ଏବଂ ଯାହା ମନର ମାନସିକ ଥାଏ ବାବାଙ୍କୁ ମାନେ ଜଣାଇଥାନ୍ତି ବାବାଙ୍କର ମହିମା ଅନେକ ରହିଛି ଯେହେତୁ ଶ୍ରଦ୍ଧାଳୁ ମାନଙ୍କର ମନର ବିଶ୍ୱାସ ରହିଛି ସାଇବାଙ୍କ ଉପରେ ତେଣୁକରି ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ବାବାଙ୍କର ଅପୂର୍ବ କୃପା ଲାଭ କରିବା ପାଇଁ ବାବାଙ୍କର ଯେଉଁ ପ୍ରମୁଖ ମନ୍ଦିର ଇଏ ହେଉଛି ସେଇ ପ୍ରମୁଖ ମନ୍ଦିର ଏବଂ ଏଠି ଏକ ସ୍ୱତନ୍ତ୍ର ନିଆରା ପରମ୍ପରା ପାଳନ କରାଯାଏ ପ୍ରତ୍ୟେକ ବର୍ଷ ବାବାଙ୍କର ବିଭିନ୍ନ ବାର୍ଷିକ ଉତ୍ସବଠୁ ଆରମ୍ଭ କରି ବେଶ ଆଡ଼ମ୍ବରରେ ପାଳନ କରାଯାଏ এবং যানিযাত্রা মধ্যে অনুষ্ঠিত হুয়ে যেতবে বাবা বিভিন্ন নীতি করা সেতবে স্বতন্ত্র ব্যবস্থা করা যায় কিভাবে ভাবে ভক্ত মানে আসবে এবং কিভাবে ভাবে সুরখুরে ভক্ত মানে দর্শন করবে ইয়ে হচ্ছে সেই বাবাঙ্কর অপূর্ব মহিমা এবং ইয়ে হচ্ছে সেই বাবাঙ্কর দিব্য আলতি আপন মানে দর্শন করুক যেহেতু গুরুবার রয়েছে সেটিপর সাই মন্দির স্বতন্ত্র নীতিকান্তি করা যায় এবং স্বতন্ত্র ব্যবস্থা করা যায় আও মার্গশির মাছ গুরুবার ইয়ে গোটে প্রমুখ বার তেণুকি সমস্ত মনে রে গোটাই উৎসাহ থাকে উদ্দীপনা থাকে যে গুরুবার হলে আমি সাই মন্দির যাওয়া ইয়ে হচ্ছে সাইবাবর গোটে মহিমা এবং যেতবে সাই মন্দিরটি গোটে ভক্ত ছুটি আসে মনরে অনেক মানসিক থাকে মনে অনেক বিড়ম্বনা থাকে সেই মনর ব্যক্ত প্রভুকে জণায় ଆଉ ବାବା ନିଶ୍ଚିନ୍ତ ସେଇ ମନର ଭାବନାଟାକୁ ପୂର୍ଣ୍ଣ କରନ୍ତି ଇ ହେଉଛି ସାଇ ବାବାଙ୍କର ସ୍ୱତନ୍ତ୍ର ମହିମା ଯେତେବେଳେ ମାନେ ସାଇ ମନ୍ଦିର ପ୍ରତିଷ୍ଠା କରାଯାଏ ସେତେବେଳେ ବିଭିନ୍ନ ନୀତିକାନ୍ତି କରାଯାଏ ଏବଂ ବିଭିନ୍ନ ନୀତି ନିୟମ କରାଯାଏ ଇଏ ସେଇ ପରିଚାଳନା କମିଟି ମଧ୍ୟ ଏଇ ମନ୍ଦିରରେ ରହିଛି ଯେତେବେଳେ ସାଇ ମନ୍ଦିରରେ ପ୍ରଚଳିତ କରାଯାଉଛି ତାପରେ ପରେ ମନ୍ଦିରକୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ମଙ୍ଗଳା ଆଳତି କୁହନ୍ତୁ ଆପଣମାନେ ବିଭିନ୍ନ ଦେଶ ଦେଖିପାରିବେ ବାବାଙ୍କର ଗୁରୁବାରରେ ଏବଂ ବାବାଙ୍କର ଯେଉଁ ରହିଛି ମହିମା ସ୍ୱତନ୍ତ୍ର ମହିମା ରହିଛି ଅନେକ ଦୂର ଦୂରନ୍ତରୁ ଆସନ୍ତି ଏବଂ ମଙ୍ଗଳ ଆଳତି ସରିବ ତାପରେ ବାବାଙ୍କର ଚମଠ ସେବା କରାଯିବ ତାପରେ ବାବାଙ୍କର ପ୍ରସାଦ ଲାଗି ହେବ ଏବଂ ପରେ ପରେ ବାବାଙ୍କର ବହୁଡ଼ ପକାଯିବ ଏବଂ ପ୍ରାୟ ସନ୍ଧ୍ୟା ପାଞ୍ଚଟାରୁ ଛଅଟାରେ ବାବାଙ୍କର ଯେଉଁ ଆଳତି କରାଯାଏ ସେଥିରେ ହଜାର ହଜାର ଭକ୍ତ ସମାଗମ ହୁଅନ୍ତି ଗୁରୁବାର ହେଲେ দূর দূরান্তর শ্রদ্ধা মানে ছুটি আসতে এই বাবাঙ্কর অপূর্ দর্শন করা ই হোক সাই বাবাঙ্ক স্বতন্ত্র মহিমা এবং আপন মানে দিব্য আলতির সিধা দর্শন যদি আপনার আমার ভিডিওটি ভাল লাগিলা তবে আমার চ্যানেল লাইক সেয়ার ও সবসক্রাইব করা জমাবি ভুল